ଏଗୁଡ଼ା ପ୍ରହସନ୍। 1977-78 ମସିହାରେ ମୁଁ ନୂଆ MLA ହେଇଥାଏ, ନୀଳମଣି ରାଉତରାୟ ଅଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟେ ଡିସିସନ୍ ନେଲେ ଯେତେ ବୋର୍ଡ଼ ସବୁ ଓଡ଼ିଆରେ ହେବ, ଅଫିସ ଅର୍ଡ଼ର ଓଡ଼ିଆରେ ହେବ, ଟାଇପ୍ ଫାଇପ୍ ସବୁ ଇଂରେଜୀରେ ନେଇ ଓଡ଼ିଆରେ ହେବ। ଭାରି ଜୋରରେ ପବ୍ଲିସିଟି ହେଲା, କୁଆଡ଼େ ଉଭେଇଗଲା ତାକୁ ଆଉ ଦେଖିବାକୁ ମିଳିଲାନି। ତାପରେ ଜାନୀ ପଟ୍ଟନାୟକ 82 ମସିହାରେ ଗୋଟେ ଆରମ୍ଭ କଲେ, ଏଣିକି ସବୁ ଅଫିସିଆଲ ଅର୍ଡ଼ର ଅଫିସରେ ଯେଉଁ ଲେଖାଲେଖି ସବୁ ଓଡ଼ିଆରେ ହେବ। ଓଡ଼ିଆ ଟାଇପ୍ ବି ମେସିନ୍ କିଣାଗଲା, ସେକ୍ରେଟେରୀ ଡିରେକ୍ଟର ଚାରିଆଡ଼େ ଜିଲ୍ଲା ଅଫିସରେ ଓଡ଼ିଆ ଟାଇପ୍ ହେଲା, ଓଡ଼ିଆରେ ଅର୍ଡ଼ର ହେଲା। ସେ 6-7 ମାସ ପରେ କୁଆଡ଼େ ଚାଲିଗଲା, କେଉଁଠି ଆଉ ଓଡ଼ିଆର ଗନ୍ଧ ବି ମିଳିଲାନି। ଆଏ ସ୍ୱାଭିମାନ ଓଡ଼ିଆ ଆମେ, ଯଦି ଆନ୍ତରିକତା ଅଛି ତାହେଲେ ଓଡ଼ିଶାରେ ଟାଇପ୍ କରିବାକୁ ପଡ଼ିବ, ଓଡ଼ିଶା ଅଫିସ ଅର୍ଡ଼ର କରିବାକୁ ପଡ଼ିବ, ଓଡ଼ିଶାରେ ବୋର୍ଡ଼ ଚେଞ୍ଜ କରିବାକୁ ପଡ଼ିବ, କିଛି କରା ପଡ଼ିବ, ସେ କିଛି ନାହିଁ। କିନ୍ତୁ ଯଦି ପ୍ରକୃତରେ ଆମେ ଦେଖିବା, ଆମକୁ ଓଡ଼ିଶା ବାହାରକୁ ଗଲେ ହିନ୍ଦୀ ଦରକାର, ଇଂରେଜ ଦରକାର। ତେଣୁ ସେ ସେମିତି ଯେଉଁ ଓଡ଼ିଆରେ ବୋର୍ଡ଼ ଓଡ଼ିଆରେ ଅଫିସ ଅର୍ଡ଼ର ହେବ, ଓଡ଼ିଆ ଟାଇପ୍ ହେବ, ସେତେବେଳେ ସବୁ ଡିପାର୍ଟମେଣ୍ଟରେ ଓଡ଼ିଆ ଟାଇପ୍ ଜାନୀ ପଟ୍ଟନାୟକ ବେଳେ ରଖା ହେଇଥିଲା, କୁଆଡ଼େ ଗଲା ସେ ଓଡ଼ିଆ? ଆଉ ନିଜେ ନବୀନ ବାବୁ ଓଡ଼ିଆ ଜାଣିଛନ୍ତି? ସେ ଓଡ଼ିଆ କ'ଣ ପଢ଼ିବେ? ସେ କ'ଣ ଅଫିସ ଅର୍ଡ଼ର କରିବେ? ତେଣୁ ଏଗୁଡ଼ା ଗୋଟା ପ୍ରହସନ, ଏ ଡ୍ରାମା ଆଉ ନ କରନ୍ତୁ କେହି ମୁଖ୍ୟମନ୍ତ୍ରୀ କି ଚିଫ୍ ସେକ୍ରେଟେରୀ କେହି। ଏଗୁଡ଼ାକ ଶୁଣି ଶୁଣିକି କାନ ବଧିରା ହେଇଗଲାଣି। ଓଡ଼ିଆ ପ୍ରତି ତୁମର ସ୍ୱାଭିମାନ ନାହିଁ, ଆନ୍ତରିକତା ନାହିଁ, ତେଣୁ ସେ ଓଡ଼ିଆରେ ସବୁ ହେବ ବୋଲି ଅର୍ଡ଼ର ବୋର୍ଡ଼ ମରାହବ କହିବାଟା ଉଚିତ ନୁହଁ।